କେବେ ବନ୍ଧା ହେବେ ବିଜେଡି ନେତା ପ୍ରଣୟ ସାହୁ? କିଏ ଦେଉଛି ପ୍ରଣୟଙ୍କୁ ସୁରକ୍ଷା? କିଏ ସେଇ ଗଡ଼ଫାଦର? ଥାନାରେ ପଶି ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ଘଟଣାରେ ଏବେ ସୁଦ୍ଧା ପ୍ରଣୟଙ୍କୁ ଗିରଫ କରାଯାଇନାହିଁ, ଏପଟେ କିନ୍ତୁ ନିଜକୁ ସୁରକ୍ଷା ଦେବା ପାଇଁ ଚାପ ପକାଉଛନ୍ତି ପ୍ରଣୟ ସାହୁ। ବ୍ଲକ ଅଧ୍ୟକ୍ଷା ବାସନ୍ତୀ ପାଣ୍ଡେ ଏବଂ ତାଙ୍କ ସମର୍ଥକଙ୍କୁ ଲଗାଇ ଗାଇସିଲଟ ଥାନା ଅଧିକାରୀଙ୍କୁ ଘେରି ଧମକ ଦେଇଛନ୍ତି। ପ୍ରଣୟଙ୍କୁ ପୋଲିସ ଗିରଫ କଲେ ବିଜେଡି ଆନ୍ଦୋଳନ କରିବାର ଭୟ ମଧ୍ୟ ଦେଖାଇଛନ୍ତି। ଗତ 16 ତାରିଖରେ ଗାଇସିଲଟ ଥାନା ଭିତରେ ବିଜେଡି ନେତା ପ୍ରଣୟ ସାହୁ ଏବଂ ତାଙ୍କ ସମର୍ଥକ ଜଣେ ମହିଳା କନେଷ୍ଟବଳଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏନେଇ ପ୍ରଣୟ ସାହୁ ସମେତ 15ରୁ 20 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଘଟଣାରେ ଜିଲ୍ଲା ବିଜେଡି 2 ଜଣ ତଳିଆ କର୍ମଚାରୀଙ୍କୁ ନିଲମ୍ବିତ କରିଛି, ହେଲେ ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ନେତା ପ୍ରଣୟ ସାହୁଙ୍କୁ ଦଳ ସୁରକ୍ଷା ଦେଉଛି। ଘଟଣାକୁ 7 ଦିନ ବିତିଥିଲେ ବି ପ୍ରଣୟ ସାହୁଙ୍କୁ ଏଯାଏଁ ଗିରଫ କରିପାରିନାହିଁ ପୋଲିସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଳୟ ଭୋଇ। ମଳୟ, ପ୍ରକୃତରେ ପ୍ରଣୟଙ୍କ ମୁଣ୍ଡରେ କାହାର ହାତ ରହିଛି ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇଛି। ନିଶ୍ଚିତ ପକ୍ଷେ ମନ୍ଦାକିନୀ, ଦେଖନ୍ତୁ ପାଖାପାଖି ଘଟଣାକୁ 7 ଦିନରୁ ଅଧିକ ବିତିଲାଣି, ହେଲେ ଯେଉଁ ମୁଖ୍ୟ କାଠପର୍ଦ୍ଦା ଯେ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ କେଉଁଠି ନା କେଉଁଠି ଗୋଟିଏ ପଟେ ନିଜେ ବିଜେଡି ଦଳ ସୁରକ୍ଷା ଦେଉଛି, ଆଉ ଗୋଟିଏ ପଟେ ବରଗଡ଼ ପୋଲିସ ମଧ୍ୟ ତାଙ୍କୁ ଖୋଜିକି ପାଉନି କି ଗିରଫ ମଧ୍ୟ କରିପାରୁନି। ଆମେ ଦେଖିଥିଲୁ ଯେତେବେଳେ 16 ତାରିଖ ଘଟଣା ଘଟିଥିଲା, ଏମାନେ ବର୍ତ୍ତମାନ ଏମାନଙ୍କ ନାଁରେ ମଧ୍ୟ ପାଖାପାଖି 6ଟି ସଙ୍ଗୀନ ଦଫା ଲାଗିଛି। ଯେଉଁ 4 ଜଣ ଥିଲେ ବିଜେଡି ନେତା, ତାଙ୍କ ସମର୍ଥକ ପାଖାପାଖି 15ରୁ 20 ଜଣ, ଯେତେବେଳେ ଏମାନଙ୍କୁ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ଯାହା ଖୋଜୁଛି କିନ୍ତୁ ଖୋଜିକି ପାଇପାରୁନି। ଅନ୍ୟପଟେ ଯାହା କୁହାଯାଇଛି ଯେ ପୋଲିସ ଏ ନେଇ ଅଧିକ ତଦନ୍ତ କରୁଛି, ଛାନଭିନ କରୁଛି ବୋଲି ଯାହା ଜଣାପଡ଼ୁଛି। ଅନ୍ୟ କଥା ହେଲା, ଯେତେବେଳେ ଦେଖିଥିଲୁ ଗତକାଲି ମଧ୍ୟ ବିଜେଡ଼ି ବା ପ୍ରଣୟ ସାହୁଙ୍କ ତାଙ୍କ ସମର୍ଥକମାନେ ଗତକାଲି ଥାନାକୁ ଯାଇକି ଥାନା ଅଧିକାରୀକୁ ଘେରିଥିଲେ, ଆଉ ଗୋଟେ ସିଧାସଳଖ ଭାବେ ଥାନା ଅଧିକାରୀକୁ ମଧ୍ୟ ଗୋଟେ ପ୍ରକାର କହି ଚେତାବନୀ ଦେଇଥିଲେ ଯେ ଯଦି ପ୍ରଣୟ ସାହୁଙ୍କୁ ଗିରଫ କରାଗଲେ ବା ତାଙ୍କୁ ପୋଲିସ ଧରିଲେ କେଉଁଠି ନା କେଉଁଠି ବିଜେଡ଼ି ଆଗାମୀ ସମୟରେ ଆନ୍ଦୋଳନ କରିବ, ଏଥିପାଇଁ ନିଜେ ପୋଲିସ ପ୍ରଶାସନ ଦାୟୀ ବୋଲି ସ୍ପଷ୍ଟୀକରଣ ଦେଉଛନ୍ତି। ତ ନିଶ୍ଚିତ ପକ୍ଷେ ଇଏ ଘଟଣା ଯେତେବେଳେ ସାମ୍ନା କରିଛି, ଗୋଟିଏ ପଟେ ନିଜେ ଦଳ ସୁରକ୍ଷା ଦେଉଛି ପ୍ରଣୟ ସାହୁକୁ, ଅନ୍ୟପଟେ ପୋଲିସ ମଧ୍ୟ ଗିରଫ କରିନି, ଆଉ ଏପଟେ ନିଜର ଦଳର କର୍ମଚାରୀ ବା ତାଙ୍କର ସମର୍ଥକ ମଧ୍ୟ ଯାଇକି ପୋଲିସକୁ ଧମକ ଚମକ ଦେଉଛନ୍ତି ଯେ ପ୍ରଣୟ ସାହୁକୁ ଗିରଫ କରନ୍ତୁ ନାହିଁ। କାହିଁକିନା ଯେତେବେଳେ ପ୍ରଣୟ, ଆପଣ ଦେଖିଥିବେ ଏ ଘଟଣାରେ କେବଳ ଦଳ ତାଙ୍କର ଗୋଟିଏ ପଦକ୍ଷେପ ନେଇଛି, 2 ଜଣ ତାଙ୍କର ଦଳୀୟ କର୍ମଚାରୀଙ୍କୁ ନିଲମ୍ବିତ କରିଛି। ଅନ୍ୟ କଥା ହେଲା ଯେ ଅଛନ୍ତି ବ୍ଲକର ଉପାଧ୍ୟକ୍ଷ ପ୍ରଣୟ ସାହୁ, ତାଙ୍କୁ କେଉଁଠି ନା କେଉଁଠି ଦଳ ସୁରକ୍ଷା ଦେଉଛି, ଅନ୍ୟପଟେ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିପାରୁନି। ଗୋଟିଏ ମହିଳା କନେଷ୍ଟବଳକୁ ଥାନା ଭିତରକୁ ପଶି ମାଡ଼ ମରାଗଲା, ହେଲେ ଏଯାବତ୍ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇପାରିଲାନି। ଗୋଟିଏ ମହିଳା ଥାନା କର୍ମଚାରୀଙ୍କୁ ପୋଲିସ ସୁରକ୍ଷା ଦେଇପାରିଲେନି। ଦେଖିବା ଇଏ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ କଥା ଯେ ବରଗଡ଼ ଏସ୍ପି ଏ ଘଟଣାକୁ ନେଇକି ତଦନ୍ତ କେତେ ଆଗକୁ ଆଗେଇଲେଣି, କାହିଁକିନା ବର୍ତ୍ତମାନ ସମୟରେ କାହିଁକି ସ୍ପଷ୍ଟ କରୁନାହାନ୍ତି ଯେ ପ୍ରଣୟକୁ ସେ ଧରିପାରିବେ ନା ନାହିଁ। କାହିଁକିନା ଯେତେବେଳେ ପ୍ରଣୟ ସାହୁକୁ ବର୍ତ୍ତମାନ ସମୟରେ 7 ଦିନ ହେଲାଣି କୌଣସି ପ୍ରକାର ତାକୁ ଧରିପାରିଲେନି, ବା ତାଙ୍କର ଅନ୍ୟ ଯେଉଁ ଅଛନ୍ତି ଅଭିଯୁକ୍ତ, ତାଙ୍କ କେଉଁଠି ନା କେଉଁଠି କୌଣସି ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଗିରଫ କରିନି ବା ତାଙ୍କୁ ଠାବ କରିପାରିନି। ଇଏ ତ ଯେତେବେଳେ ଘଟଣା ଯେତେ ବିଳମ୍ବ ହେବ ସେ କେଉଁଠି ନା କେଉଁଠି ଏ ଘଟଣା ଅଧିକ ଚପାଇ ଦେବା ପାଇଁ ଚେଷ୍ଟା କରାଯାଉଛି। ଯଦି ଦେଖିବା ପୋଲିସ ମଧ୍ୟ ବିଜେଡି ନେତାଙ୍କ ପରାମର୍ଶରେ କାମ କରୁଛି। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ମୋର ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।